ସାଙ୍ଗମାନେ ଆମେ ବିଶ୍ୱର ଇତିହାସରେ ବଡ଼ ବଡ଼ ରହସ୍ୟମୟ ଜିନିଷକୁ ଖୋଜି ଆସୁଛେ, କିନ୍ତୁ ଆପଣଙ୍କୁ ଜଣାଅଛି କି ଆମ ଦେଶରେ କିଛି ଏମିତି ଘଟଣାବଳୀ ଅଛି କି ଯାହା ବିଜ୍ଞାନକୁ ବି ଭୁଲ ପ୍ରମାଣିତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ ଆମେ ଆଲୋଚନା କରିବା ଏହି ଭାରତର ଏମିତି କିଛି ରହସ୍ୟମୟ ଜିନିଷ ଉପରେ, ଯାହାକୁ ଦେଖିଲା ପରେ ଆପଣମାନଙ୍କର ବି ବିଜ୍ଞାନରୁ ଭରସା ଉଠିଯିବ। ହ୍ୟାଲୋ ସାଙ୍ଗମାନେ, ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟ୍ରି ୱାର୍ଲ୍ଡ ଚ୍ୟାନେଲକୁ। ଆରମ୍ଭ କରିବା ପ୍ରହଲ୍ଲାଦ ଜାନିଙ୍କ ଠାରୁ। ପ୍ରହଲ୍ଲାଦ ଜାନିଙ୍କୁ ଆପଣମାନେ ବିଶ୍ୱର ଏକ ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି କହିପାରିବେ, କାରଣ ଇଏ ବିଗତ 70 ବର୍ଷ ହେବ ଅନ୍ନର ଗୋଟେ ଦାନା ବି ଖାଇ ନାହାନ୍ତି। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ। ପ୍ରହଲ୍ଲାଦ ଜାନି ଜଣେ ଏମିତି ଏକ ମଣିଷ ଯିଏକି ବିଗତ 70 ବର୍ଷ ହେବ ବିନା ଖାଦ୍ୟରେ ବଞ୍ଚିଛନ୍ତି। ତାଙ୍କର ଏମିତି ରହସ୍ୟମୟ ଶରୀର ଉପରୁ ପରଦା ଉଠାଇବା ପାଇଁ 35 ଜଣର ଏକ ଡାକ୍ତରୀ ଦଳ ତାଙ୍କୁ ଏକ ହସ୍ପିଟାଲର CCTV ଲଗାଯାଇଥିବା ଏକ କୋଠରୀରେ ରଖିଥିଲେ। କିନ୍ତୁ ପ୍ରହଲ୍ଲାଦ ଜାନିଙ୍କର ଶରୀର 2 ଦିନ ପରେ ମଧ୍ୟ ଠିକ୍ ଥିଲା। ବିଜ୍ଞାନ ଅନୁସାରେ ଜଣେ ବ୍ୟକ୍ତି ବିନା ଖାଦ୍ୟରେ ଅତ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ, କିନ୍ତୁ ଏହି 87 ବର୍ଷର ବୃଦ୍ଧ ବିଜ୍ଞାନକୁ ଆଜି ଭୁଲ ପ୍ରମାଣିତ କରିଦେଇଛନ୍ତି। ସାଙ୍ଗମାନେ, ଆମେ ଯଦି ୟାଙ୍କର ବିନା ଖାଦ୍ୟରେ ବଞ୍ଚିବାର ରହସ୍ୟ ଜାଣିଦେବା, ଆମ ଦେଶରେ ଆଉ କେହି ବି ଲୋକ ଭୋକରେ ମରିବେ ନାହିଁ, ଆଉ ଆମେମାନେ କଠିନରୁ କଠିନ ଜଳବାୟୁରେ ମଧ୍ୟ ବଞ୍ଚିବାରେ ସଫଳ ହୋଇଥାନ୍ତେ। ଦ୍ୱିତୀୟ ନମ୍ବରରେ ଅଛନ୍ତି ଶାନ୍ତି ଦେବୀ। ଶାନ୍ତି ଦେବୀ ଯେତେବେଳେ 4 ବର୍ଷର ହେଇଥିଲେ, ସେତେବେଳେ ତାଙ୍କର ପୂର୍ବଜନ୍ମର କଥା ମନେ ପଡ଼ିଥିଲା, ଆଉ ଏ କଥାକୁ ଭାବି ସେ ବହୁତ ବିଚଳିତ ବି ମଧ୍ୟ ହୋଇଯାଇଥିଲେ। ଦିଲ୍ଲୀରେ ବାସ କରୁଥିବା ଶାନ୍ତି ତାଙ୍କ ମାତା ପିତାଙ୍କୁ କହିଲେ କି ତାଙ୍କର ପ୍ରକୃତ ଘର ମଥୁରାରେ ଅଛି, ଆଉ ସେଠାରେ ତାଙ୍କ ସ୍ୱାମୀ ତାଙ୍କର ଅପେକ୍ଷାରେ ଅଛନ୍ତି। କିନ୍ତୁ ତାଙ୍କ ଘର ଲୋକ ଏହି କଥାକୁ ଅଣଦେଖା କଲେ, ଆଉ ତାପରେ ଶାନ୍ତି ଦେବୀ ମାତ୍ର 4 ବର୍ଷ ବୟସରେ ଘରୁ ଲୁଚି ପଳାଇ ଆସିବାର ଉଦ୍ୟମ ମଧ୍ୟ କରିଥିଲେ। ସିଏ ଯେତେବେଳେ ବିଦ୍ୟାଳୟକୁ ଗଲେ, ତାଙ୍କର ବିଦ୍ୟାଳୟରେ ଥିବା ସାଙ୍ଗସାଥୀମାନଙ୍କୁ କହିବାକୁ ଲାଗିଲେ କି ସେ ବିବାହିତ ଏବଂ ଏକ ଛୁଆକୁ ଜନ୍ମ ଦେବାର 10 ଦିନ ପରେ ତାଙ୍କର ମୃତ୍ୟୁ ଘଟିଛି। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଙ୍କୁ ମଥୁରାର ଆଞ୍ଚଳିକ ଭାଷାରେ କଥାବାର୍ତ୍ତା ହେବାର ମଧ୍ୟ ଶୁଣିଥିଲେ, ଆଉ ସେ ସ୍କୁଲରେ ବାର ବାର ତାଙ୍କ ପୂର୍ବଜନ୍ମର ସ୍ୱାମୀ କେଦାରନାଥଙ୍କ ନାମ ମଧ୍ୟ ନିଅନ୍ତି। ସ୍କୁଲର ଏହି କଥା ହେଡମାଷ୍ଟର ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନେଲେ, ଆଉ ଏହାପରେ ସେ ମଥୁରା ଯାଇକରି ତାଙ୍କର ସ୍ୱାମୀ କେଦାରନାଥଙ୍କୁ ମଧ୍ୟ ଖୋଜି ବାହାର କରିଥିଲେ। ଆଉ କେଦାରନାଥଙ୍କୁ ପଚାରିବା ପରେ ସେ ଜାଣିବାକୁ ପାଇଥିଲେ କି କେଦାରନାଥଙ୍କର ସ୍ତ୍ରୀ ଏକ ଛୋଟ ଶିଶୁକୁ ଜନ୍ମ ଦେବାର 10 ଦିନ ପରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏହାପରେ ମଥୁରାର କେଦାରନାଥ ଏବଂ ଆଉ ତାଙ୍କ ପୁଅକୁ ଦିଲ୍ଲୀ ଡକାଗଲା, ଆଉ କେଦାରନାଥକୁ ଦେଖି ଚିହ୍ନିବାରେ ଶାନ୍ତି ଦେବୀଙ୍କର ଟିକେ ହେଲେ ବିଳମ୍ବ ହୋଇନଥିଲା। ତାପରେ ଶାନ୍ତି ଦେବୀ ନିଜ ଜୀବନ ଉପରେ ଘଟିଥିବା କିଛି ଘଟଣାକୁ କେଦାରନାଥଙ୍କ ଆଗରେ ଜଣାଇବାକୁ ଲାଗିଲେ। ଏହାପରେ ଶାନ୍ତି ଦେବୀ କେଦାରନାଥଙ୍କ ସହିତ ମଥୁରା ଯାଇଥିଲେ, ଆଉ ସେଠାରେ ଥିବା ତାଙ୍କର ସମସ୍ତ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଚିହ୍ନି ପାରିଥିଲେ। ଏଉଠୁ ସମସ୍ତଙ୍କୁ ବିଶ୍ୱାସ ହୋଇଗଲା କି ଶାନ୍ତି ଦେବୀ ହେଲେ କେଦାରନାଥଙ୍କର ମରିଯାଇଥିବା ପତ୍ନୀ। ଆଉ ସେତେବେଳେ ମହାତ୍ମା ଗାନ୍ଧୀ ଏହି ଘଟଣାର ରହସ୍ୟ ଜାଣିବା ପାଇଁ ଏକ ସଭା ଗଠନ କରିଥିଲେ। ସଭାର ସବୁ ସଦସ୍ୟମାନଙ୍କର ଅନୁଧ୍ୟାନରୁ ଜଣାପଡ଼ିଲା କି ଶାନ୍ତି ଦେବୀ ହେଲେ କେଦାରନାଥଙ୍କର ମରିଯାଇଥିବା ପତ୍ନୀଙ୍କର ଦ୍ୱିତୀୟ ଜନ୍ମ। ଏବେ ତୃତୀୟ ନମ୍ବର ସ୍ଥାନରେ ଅଛନ୍ତି ବୁଲେଟ୍ ବାବା, ଯିଏକି ଓମ୍ ବନ୍ନା ବାବା ନାମରେ ମଧ୍ୟ ପରିଚିତ। 1988 ମସିହାରେ ରାଜସ୍ଥାନର ଓମ୍ ବନ୍ନା ନାମକ ଜଣେ ବ୍ୟକ୍ତି ନିଜର ଶ୍ୱଶୁର ଘରୁ ଏକ ବୁଲେଟ୍ ଯୋଗେ ଫେରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ରାସ୍ତା କଡ଼ରେ ଥିବା ଏକ ଗଛରେ ତାଙ୍କ ବୁଲେଟ୍ଟି ଯାଇ ମାଡ଼ ହୋଇଥିଲା, ଆଉ ଘଟଣାସ୍ଥଳରେ ହିଁ ଓମ୍ ବନ୍ନାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଲେଟ୍ଟିକୁ ପୋଲିସ ଥାନା ନେଇଯାଇଥିଲେ ଏବଂ ତାଙ୍କ ଶବକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରଦିନ ଥାନା ଅଧିକାରୀମାନେ ଦେଖିଲେ କି ବୁଲେଟ୍ଟି ଥାନାରେ ନଥିଲା। ବିନା ସବାରିରେ ଆପେ ଆପେ ବୁଲେଟ୍ଟି ଆସି ସେହି ଜାଗାରେ ପହଞ୍ଚିଲା ଯେଉଁ ଜାଗାରେ କି ଓମ୍ ବନ୍ନାଙ୍କର ଦୁର୍ଘଟଣା ଘଟିଥିଲା। ପୋଲିସ ପୁଣି ବୁଲେଟ୍ଟିକୁ ଜବତ କରି ପୋଲିସ ଥାନାକୁ ଆଣିଲା, କିନ୍ତୁ ପରଦିନ ବୁଲେଟ୍ଟି ପୁଣି ସେ ଜାଗାକୁ ମଧ୍ୟ ଚାଲି ଆସିଲା। କିନ୍ତୁ ଏଥର ପୋଲିସ କର୍ମଚାରୀମାନେ ବୁଲେଟ୍ଟିକୁ ଏକ ଚେନ୍ ସାହାଯ୍ୟରେ ବାନ୍ଧିଥିଲେ, କିନ୍ତୁ ପୁଣି ବୁଲେଟ୍ଟି ଆଶ୍ଚର୍ଯ୍ୟଜନକ ଭାବେ ଚାଲୁ ହୋଇକି ଓମ୍ ବନ୍ନାଙ୍କର ଦୁର୍ଘଟଣା ସ୍ଥଳକୁ ଚାଲି ଆସିଲା। ବହୁତ ଥର ଏପରି ହେବା ପରେ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କୁ ଏହା ଏକ ଚମତ୍କାର ଠାରୁ କିଛି କମ୍ ଲାଗିଲା ନାହିଁ, ଆଉ ସେମାନେ ଏହି ବୁଲେଟ୍ଟିକୁ ସେହି ଜାଗାରେ ଛାଡ଼ିଦେଲେ। ଆଉ ଆଜି ବି ସେହି ବୁଲେଟ୍ଟି ଠିକ୍ ସେହି ଜାଗାରେ ମଧ୍ୟ ଅଛି। ସେହି ଦିନଠାରୁ ସେହି ସ୍ଥାନରେ ଆଉ ଦୁର୍ଘଟଣା ହେଇନି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ସେହି ଜାଗାଟି ଥିଲା ରାଜସ୍ଥାନର ସବୁଠୁ ବଡ଼ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଆଉ ଏବେ ଲୋକମାନେ ସେହି ବୁଲେଟ୍ଟିକୁ ଭଗବାନଙ୍କର ରୂପ ଦେଇଛନ୍ତି, ଆଉ ବୁଲେଟ୍ଟିର ପୂଜା କରିବା ପାଇଁ ଭକ୍ତମାନେ ବହୁ ଦୂରଦୂରାନ୍ତରୁ ମଧ୍ୟ ଆସୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଏହି ଘଟଣାଟି ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥାଇ ପାରିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଦମଦାର ଭିଡ଼ିଓ ସହ। ଜୟ ହିନ୍ଦ, ଜୟ ଭାରତ।